ହାଏ ଗାଇସ୍, ଚାଲ ଆମେ ଯିବା ମା ହିଙ୍ଗୁଳା ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଯାତ୍ରା ଦେଖିବାକୁ, ଯାହା 2026 ଉତ୍ସବରେ ପାଳନ କରାଯାଇଛି। ଆଉ ଏ ଉତ୍ସବ ପାଖାପାଖି 29 ବର୍ଷ ପରେ ଆଜି ମାଆଙ୍କ ନବକଳେବର ହେଉଛି। ଦେଖ, ଇଏ ହେଉଛନ୍ତି ମା ଖମ୍ବେଶ୍ୱରୀ ଆଉ ଇଏ ମା ହିଙ୍ଗୁଳାଙ୍କର ନବକଳେବର ସ୍ଥାନ, ଯେଉଁଠିକି ମା ହିଙ୍ଗୁଳା ଏଇଠୁ ଉଦ୍ଭାବନ ହେଇକି ଯିବେ ମନ୍ଦିରକୁ ସ୍ଥାପନ ହେବାକୁ। ମାନେ ଭାବନ୍ତୁ ଭାଇ, କେମିତି ଜାଗା ମାହୋଲ କେମିତି କେଉଁ ଭଳିଆ ହେଉଥିବ। ମାନେ ନିଆଁ ଯେଉଁଠି ଜାଗାରେ ଛିଡ଼ା ହେବା ବହୁତ କଷ୍ଟ, ମାନେ ଏତେ ଅସହ୍ୟ ଗରମ, ପାଣି ସ୍ପ୍ରେ କରାଯାଉଛି। ଆଉ ଆମେ ପୁରା ଧାନ ମାନେ ଭକ୍ତିର ସହ ମା ପାଖକୁ ଯାଇଥିଲୁ ଦର୍ଶନ କରିବାକୁ ଆଉ ଦର୍ଶନ କଲୁ। ସେଠୁ ପୁରା ମନ୍ଦିରରେ ସବୁ ପ୍ରକାର ସୁବିଧା ଥିଲା, ମାନେ ଏମିତିକି ପାଣିଠୁ ମାନେ ମାଆଙ୍କର ଯେଉଁ ଅରୁଆ ଚାଉଳ ଯେଉଁ ତିଆରି କରନ୍ତି, ଗୋଟେ ଖେଚୁଡ଼ି ଟାଇପ୍ର ଖେଚୁଡ଼ି ଖାଇଲୁ। ସେଠି ଅନ୍ନପ୍ରସାଦ ବି ଆଭେଲେବୁଲ୍ ଅଛି। ବାଟ ଯାକ ଆଇସ୍କ୍ରିମ୍, ଦହି, ସମସ୍ତେ ଦାତା ମାନେ ଯିଏ ଯାହା ହାବୁଡ଼େ ଯାହା ଦେଇପାରିଲେ, କିଏ ପଣା ସବୁ ଦେଇଛନ୍ତି। ବାଟ ଯାକ ଖାଇ ପିଇ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିଲା ପରେ ସେ ଜାଗାକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଆଉ ଇଏ ଦେଖ, ଛୋଟ ଛୋଟ କଣ୍ଢେଇ ମାନେ ଯାତ୍ରାରେ ବିକିବାକୁ ଲୋକ ଆଣିଛନ୍ତି। ବଢ଼ିଆ ସେ ବନେଇଛନ୍ତି ଆଉ ପ୍ୟାର ସେ ବନେଇଛନ୍ତି। ଆଉ ଇଏ ତ ମାଆଙ୍କ ପୀଠ, ଯେଉଁଠି ଏଇଠି ଉଦ୍ଧାର ନେବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆମେ ଏଇଠୁ ପ୍ରଥମେ ପ୍ରବେଶ କରିଥିଲୁ। ଆଉ ମା ହେଉଛନ୍ତି କୋଇଲା ଖଣିର ମାଲିକ ମା ହିଙ୍ଗୁଳା ଦେବୀ। ଚାରିଆଡ଼େ କୋଇଲା ଖଣି, ମଝିରେ ମାଆଙ୍କ ମନ୍ଦିର। ଆଉ ତାଳଚେର। ଇଏ ହେଉଛି ମାଆଙ୍କର ଅନ୍ନପ୍ରସାଦ। ଦେଖନ୍ତୁ, ଭାତ, ଡାଲମା, ଖଟା ଆଉ ସବୁଠୁ ହସ କଥା ହେଲା, ବହୁତ ଟେଷ୍ଟ ଲାଗୁଥିଲା। ମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗୁଥିଲା କି ଖାଇବା ପୁରା ମାଇଣ୍ଡ ବ୍ଲୋଇଂ ଖାଇବା ହେଇଛି। ସବୁଠୁ ଭଲ ଲାଗିଥିଲା। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଲାଇଭ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା।